ନମସ୍କାର, ଆଜି ଆମେ ଦେଖିବା ପ୍ଲସ୍ ଟୁର ଦ୍ୱିତୀୟ ବର୍ଷରେ ୟୁନିଟ୍ ଟୁର ପ୍ରଥମ ଚାପ୍ଟର ରହିଅଛି Religious Movement of Sixth Century BC, Jainism and Buddhism। ତ ପ୍ରଥମେ ଆଜି ଆମେ ଆଲୋଚନା କରିବା ଜୈନିଜିମ୍ ବା ଜୈନ ଧର୍ମ ବିଷୟରେ। ତ ଆରମ୍ଭ କରିବା ଚାଲନ୍ତୁ। ବ୍ରାହ୍ମଣ ଧର୍ମକୁ ପ୍ରଥମେ ଶକ୍ତ ଧକ୍କା ଦେଇଥିଲା ଜୈନ ଧର୍ମ। ସମସ୍ତ ଇନ୍ଦ୍ରିୟକୁ ଜୟ କରିବା ପାଇଁ ଜିନତ୍ୱ ପ୍ରାପ୍ତି କରୁଥିବା ବ୍ୟକ୍ତି ଜୈନ ନାମରେ ପରିଚିତ। ସମସ୍ତ ଇନ୍ଦ୍ରିୟକୁ ଯିଏ ଜୟ କରିପାରୁଥିଲା, ତାକୁ ଜୈନ ନାମରେ ପରିଚିତ ପାଉଥିଲା। ଜୈନ ଧର୍ମ କେବଳ ଜଣଙ୍କ ଦ୍ୱାରା ପ୍ରଚାରିତ ହୋଇନଥିଲା। ଏହି ଧର୍ମରେ 24ଟି ତୀର୍ଥଙ୍କରଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା। ଜୈନ ଧର୍ମର ପ୍ରବର୍ତ୍ତକ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ ବା ଆଦିନାଥ। ତାଙ୍କଠାରୁ ଆରମ୍ଭ କରି ନେମିନାଥ ହେଉଛନ୍ତି 22ତମ ତୀର୍ଥଙ୍କର। ତାଙ୍କ ସମ୍ବନ୍ଧରେ ଐତିହାସିକ ଉପାଦାନ ମିଳିନଥାଏ। ମାତ୍ର ତ୍ରୟୋବିଂଶ 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଜୈନ ଧର୍ମକୁ ସାକାର ରୂପରେଖ ପ୍ରଦାନ କରିଥିଲେ। ପାର୍ଶ୍ୱନାଥ ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ ଏହି ଚାରି ମହାସତ୍ୟ ପ୍ରକାଶ କରିଥିଲେ, ଯାହା ଚତୁର୍ଯାମ ଧର୍ମ ନାମରେ ବିଖ୍ୟାତ। ଏବଂ ଏହି ଯେଉଁ ଚାରି ମହାସତ୍ୟ ରହିଅଛି, ଏଥିରେ ଏକ୍ସଟ୍ରା ଗୋଟେ ବ୍ରହ୍ମଚର୍ଯ୍ୟ ଆଡ଼୍ କରିଦେବେ ଆମର ବର୍ଦ୍ଧମାନ ମହାବୀର ତାଙ୍କର ଧର୍ମବାଣୀରେ। ଆମେ ଆଗକୁ ପଢ଼ିବା ତାଙ୍କ ବିଷୟରେ। ତ ଚାଲନ୍ତୁ, ମହାବୀରଙ୍କର ଜୀବନୀ ବିଷୟରେ ପଢ଼ିବା, ଯିଏ ଜୈନ ଧର୍ମକୁ ସାକାର ରୂପରେଖ ଦେଇଥିଲେ, ଆଗକୁ ବଢ଼େଇଥିଲେ। ବର୍ଦ୍ଧମାନ ମହାବୀର ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର, 24ତମ ତୀର୍ଥଙ୍କର ଏବଂ ସେ ଶେଷ। ଜୈନ ଧର୍ମକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଧର୍ମରେ ପରିଣତ କରି ତା'ର ପ୍ରଚାର ଏବଂ ପ୍ରସାର ପାଇଁ ମହାବୀର ନିଜକୁ ନିୟୋଜିତ କରିଥିଲେ। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଏବଂ ବେଦକୁ ସେ ଅସ୍ୱୀକାର କରିଥିଲେ। ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିଥିଲେ ମହାବୀର। ତାଙ୍କର ବାଣୀ ସର୍ବଜନାଦୃତ ହୋଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦେଖାଦେଇଥିବା ଧାର୍ମିକ ଜଟିଳତାର ସମାଧାନ କରିଥିଲା। ମହାବୀରଙ୍କର ଜୀବନ ବିଷୟରେ ପଢ଼ିବା। ଜନ୍ମ କେଉଁଠି ହେଇଥିଲେ? ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 540, ମତାନ୍ତର ଖ୍ରୀଷ୍ଟପୂର୍ବ 599ରେ ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମତାନ୍ତର କହିଲେ କିଛି କିଛି ଆମର ଐତିହାସିକ 540 କୁହନ୍ତି, କିଛି କିଛି 599। ଆପଣ କ୍ୱେଶ୍ଚନରେ ଆସିଲେ ଦୁଇଟା ଯାକ ଯଦି ମେନସନ୍ ଥିବ, ଆପଣ ମେନସନ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତାଙ୍କ ପିତା ସିଦ୍ଧାର୍ଥ ଜ୍ଞାତ୍ରିକ ଏବଂ ମାତା ହେଉଛନ୍ତି ତ୍ରିଶଳା। ତ୍ରିଶଳା ହେଉଛନ୍ତି ବିଦେହର ପ୍ରଭାବଶାଳୀ ଲିଚ୍ଛବୀ ରାଜା ଚେତକଙ୍କର ଭଗ୍ନୀ ବା ଭଉଣୀ। ଜନଶ୍ରୁତି ଅନୁସାରେ ଋଷଭଙ୍କ ପତ୍ନୀ ଦେବାନନ୍ଦାଙ୍କ ଗର୍ଭରୁ ଭ୍ରୂଣ ହରଣ କରାଯାଇ ତ୍ରିଶଳାଙ୍କ ଗର୍ଭରେ ରୋପଣ କରାଯାଇଥିଲା। ଜନଶ୍ରୁତି, ଲୋକଙ୍କ କହିବା ଅନୁସାରେ। ମଥୁରାର ଏକ ଜୈନ ସ୍ଥାପତ୍ୟ ଏହି ଦୃଶ୍ୟ ପ୍ରଦର୍ଶନ କରିଥାଏ। ଯେଉଁ ଭ୍ରୂଣ ହରଣ କରିଥିବାର ଦୃଶ୍ୟଟି ମଥୁରାରେ ଏକ ଜୈନ ସ୍ଥାପତ୍ୟରେ ପ୍ରଦର୍ଶନ କରାଯାଇଅଛି। ମହାବୀରଙ୍କର ପ୍ରକୃତ ନାମ ଥିଲା ବର୍ଦ୍ଧମାନ। ତାଙ୍କର ପ୍ରକୃତ ନାମ, ମହାବୀରଙ୍କର ପ୍ରକୃତ ନାମ ଥିଲା ଆମର ବର୍ଦ୍ଧମାନ। ସମୟକ୍ରମେ ସେ ମହାବୀର ନାମରେ ପ୍ରସିଦ୍ଧି ଲାଭ କଲେ। ତାଙ୍କର ଆକ୍ଚୁଆଲ ନାମ ହେଉଛି ବର୍ଦ୍ଧମାନ, କିନ୍ତୁ ସମୟର କ୍ରମ ଆଗମନରେ ମହାବୀର ନାମରେ ସେ ପ୍ରସିଦ୍ଧି ଲାଭ କଲେ। ଜୈନ ଧର୍ମ ଗ୍ରନ୍ଥ ମଧ୍ୟ ତାଙ୍କୁ ନଟପୁତ୍ର ଭାବେ ବର୍ଣ୍ଣନା କରିଥାଏ। ସେ ମଧ୍ୟ କାଶଭ, ବେଶାଳୀୟ ରୂପେ ପରିଚିତ। ବିଭିନ୍ନ ତାଙ୍କର ନାଁ ଥିଲା, ସେଥିରୁ ନଟପୁତ୍ର, କାଶଭ ଏବଂ ବେଶାଳୀୟ ଅନ୍ୟତମ। ବାଲ୍ୟକାଳରେ ମହାବୀର ରାଜକୀୟ ପ୍ରାଚୁର୍ଯ୍ୟ ମଧ୍ୟରେ ପରିପାଳିତ ହୋଇଥିଲେ। ଉପଯୁକ୍ତ ସମୟରେ ତାଙ୍କୁ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଯୁଦ୍ଧବିଦ୍ୟା ତଥା ରାଜ୍ୟ ଶାସନ ଇତ୍ୟାଦି ଶିକ୍ଷା ପ୍ରଦାନ କରାଯାଇଥିଲା। ଉପଯୁକ୍ତ ସମୟ ତାଙ୍କୁ ଜଣେ ରୂପବତୀ ତରୁଣୀ ଯଶୋଦାଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ବର୍ଦ୍ଧମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। ଯଶୋଦାଙ୍କ ଠାରୁ ଏକ କନ୍ୟା ଜାତ ହୋଇଥିଲା। ତା ନାଁ ଥିଲା ଅନୁଜା ବା ପ୍ରିୟଦର୍ଶିନୀ। ତ ମହାବୀରଙ୍କର ସ୍ତ୍ରୀ ହେଉଛନ୍ତି ଯଶୋଦା ଏବଂ ଝିଅ ହେଉଛନ୍ତି ଅନୁଜା ବା ପ୍ରିୟଦର୍ଶିନୀ। ଠିକ୍ ସମୟ କହିଲେ ବାଲ୍ୟକାଳରେ ଆମର ଯେମିତି 5 ବର୍ଷ ହେଲେ ଆମକୁ ପ୍ରାଇମେରୀ ସ୍କୁଲ ପଠାଇ ଦିଆଯାଉଛି, ସେମିତି ଠିକ୍ ସମୟରେ ମହାବୀରଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥିଲା। ସେଥିରେ ଧନୁର୍ବିଦ୍ୟାଠୁ ଆରମ୍ଭ କରିକି ଯୁଦ୍ଧବିଦ୍ୟା, ନୀତିଶାସ୍ତ୍ର ଶିକ୍ଷା ପ୍ରଦାନ କରାଇଥିଲେ ତାଙ୍କ ବାପା। ଯଶୋଦାଙ୍କ ଠାରୁ ଏକ କନ୍ୟା ଜାତ ହୋଇଥିଲା। ତା ନାଁ ଥିଲା ଅନୁଜା ବା ପ୍ରିୟଦର୍ଶିନୀ। ବୈବାହିକ ଜୀବନ ଆନନ୍ଦରେ ଅତିବାହିତ କରୁଥିଲେ ମଧ୍ୟ ବର୍ଦ୍ଧମାନ ସର୍ବଦା ଚିନ୍ତାଶୀଳ ରହୁଥିଲେ। ସଂସାର ଭୋଗ ବିଳାସ, ବ୍ୟସନ ଇତ୍ୟାଦି ତାଙ୍କୁ ଶାନ୍ତି ପ୍ରଦାନ କରିବାକୁ ସମର୍ଥ ହେଲା ନାହିଁ। ପିତା ସିଦ୍ଧାର୍ଥ ଏବଂ ମାତା ତ୍ରିଶଳାଙ୍କ ମୃତ୍ୟୁ ତାଙ୍କ ମନରେ ଗଭୀର ରେଖାପାତ କଲା। ସଂସାରର କ୍ଷଣଭଙ୍ଗୁରତା ସମ୍ପର୍କରେ ସେ ସଚେତନ ହେଲେ। ଜନ୍ମ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ସେ ବ୍ୟାକୁଳ ହୋଇଉଠିଲେ ଏବଂ 30 ବର୍ଷ ବୟସରେ ଗୃହ ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ତାଙ୍କ ମନରେ ଭୋଗ ବିଳାସ, ବ୍ୟସନ ଏସବୁ ଜିନିଷ ଶାନ୍ତି ପ୍ରଦାନ କରିବାକୁ ସମର୍ଥ ହେଲା ନାହିଁ ଏବଂ ପିତା ସିଦ୍ଧାର୍ଥ ଏବଂ ମାତା ତ୍ରିଶଳାଙ୍କର ମୃତ୍ୟୁ ତାଙ୍କ ମନରେ ଏକ ଗଭୀର ରେଖାପାତ କଲା ଏବଂ ସଂସାରକୁ ତ୍ୟାଗ କରିବା ପାଇଁ ମନସ୍ଥ କଲେ ଏବଂ 30 ବର୍ଷ ବୟସରେ ଗୃହ ତ୍ୟାଗ କଲେ ଜନ୍ମ ଓ ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ। ତାଙ୍କ ସନ୍ନ୍ୟାସ ଜୀବନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। କୁନ୍ଦଗ୍ରାମ, ତାଙ୍କର ଜନ୍ମସ୍ଥାନ କୁନ୍ଦଗ୍ରାମ ତ୍ୟାଗ କରିବା ପରେ ମହାବୀର ଦୀର୍ଘ 12 ବର୍ଷ ଧରି ସନ୍ନ୍ୟାସ ଜୀବନଯାପନ କଲେ। ଶେଷରେ ସେ ଦିଗମ୍ବର, ବସ୍ତ୍ରଶୂନ୍ୟ ହୋଇ ଭାରତର ବିଭିନ୍ନ ସ୍ଥାନରେ ଜଣେ ସନ୍ନ୍ୟାସୀ ରୂପେ ଭ୍ରମଣ କରିଥିଲେ। ଏହି ଭ୍ରମଣ ସମୟରେ ପର୍ବତ, ଅରଣ୍ୟ, ପଥପ୍ରାନ୍ତ, ବୃକ୍ଷମୂଳ, ନଦୀ ତୀରର ଇତ୍ୟାଦି ସ୍ଥାନରେ ଦିବସ ବା ରାତ୍ରିରେ ଧ୍ୟାନମଗ୍ନ ରହୁଥିଲେ ଜନ୍ମ ଓ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ। 42 ବର୍ଷ ବୟସରେ, 30 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ, 12 ବର୍ଷ ଧରି ସନ୍ନ୍ୟାସ ହେଲେ। ବୟାଳିଶ, ଠିକ୍ 42 ବର୍ଷ ବର୍ଷରେ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଜୁମ୍ଭିକ ଗ୍ରାମ ନିକଟରେ ପ୍ରବାହିତ ରିଜୁପାଳିକା ନଦୀ ତଟସ୍ଥ ଏକ ଶାଳ ବୃକ୍ଷ ମୂଳରେ ଧ୍ୟାନମଗ୍ନ ଥିବାବେଳେ ଦିବ୍ୟ ଜ୍ଞାନ ବା କୈବଲ୍ୟ ପ୍ରାପ୍ତି ହୋଇଥିଲେ। ସେଥିପାଇଁ ସେ କେବଳୀ ରୂପେ ପରିଗଣିତ ହୋଇଥିଲେ। କିଏ? ମହାବୀର। 42 ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ଜୁମ୍ବିକ ଗ୍ରାମ ନିକଟସ୍ଥ ରିଜୁପାଳିକା ନଦୀର ତଟସ୍ଥ ଏକ ଶାଳ ବୃକ୍ଷ ମୂଳରେ ଏବଂ ସେ ଦିବ୍ୟ ଜ୍ଞାନ ବା କୈବଲ୍ୟ ପ୍ରାପ୍ତି ହୋଇଥିଲେ। ସେଥିପାଇଁ ସେ କେବଳୀ ରୂପେ ମଧ୍ୟ ପରିଗଣିତ। ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରିବାରୁ ସେ ଜିନ ରୂପେ ବିଖ୍ୟାତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଜୈନ ଧର୍ମରେ ନାମିତ ହୋଇଥିଲା। ତ ଜୈନ ଧର୍ମ ପରବର୍ତ୍ତୀ ସମୟରେ ମହାବୀର ପ୍ରଚାର ପ୍ରସାର କରିଛନ୍ତି। ତାଙ୍କର ଧର୍ମ ପ୍ରଚାର ଏବଂ ମୃତ୍ୟୁ ବିଷୟରେ ଆମେ ଟିକେ ଆଲୋଚନା କରିବା। କୈବଲ୍ୟ ପ୍ରାପ୍ତି ପରେ ମହାବୀର ଜୈନ ଧର୍ମ ପ୍ରଚାର ପାଇଁ ତତ୍ପର ହୋଇପଡ଼ିଲେ। ଜୈନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ତତ୍ପର ହୋଇପଡ଼ିଲେ। ସର୍ବପ୍ରଥମ ମଗଧର ପୁରାତନ ରାଜଧାନୀ ରାଜଗୃହ ସନ୍ନିକଟ ବିପୁଳାଚଳ। ମଗଧର ରାଜଧାନୀ, ସର୍ବପୁରାତନ ରାଜଧାନୀର ନାଁ ହେଉଛି ରାଜଗୃହ। ତା ନିକଟରେ ବିପୁଳାଚଳଠାରେ ସେ ନିଜର ଧର୍ମ ପ୍ରଚାର କରି 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ପ୍ରଥମେ 11 ଜଣ ଆମର ବ୍ରାହ୍ମଣ ଭାଇମାନଙ୍କୁ ସେ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ ମହାବୀର। ସେ କ୍ଷତ୍ରିୟ ହୋଇଥିବାରୁ କ୍ରମଶଃ ବିଭିନ୍ନ ରାଜ୍ୟରେ ରାଜାମାନେ ଏହି ଧର୍ମକୁ ଗ୍ରହଣ କରିବା ପାଇଁ ଆଗଭର ହୋଇ ଉଠିଲେ। ପୁତ୍ର ଅଜାତ ଶତ୍ରୁ ତଥା ରାଜ କର୍ମଚାରୀ ଏବଂ ମଗଧର ଅସଂଖ୍ୟ ପ୍ରଜା ଜୈନ ଧର୍ମରେ ଦୀକ୍ଷିତ ହେଲେ। ଅବନ୍ତୀର ରାଜା ଚଣ୍ଡ ପ୍ରଦ୍ୟୁମ୍ନ ମଧ୍ୟ ଏହି ଧର୍ମ ଗ୍ରହଣ କରିଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ଅବନ୍ତୀ, ବୈଶାଳୀ, ଅଙ୍ଗ, ଚମ୍ପା, ମିଥିଳା, ଶ୍ରୀବସ୍ତୀ ଇତ୍ୟାଦି ସ୍ଥାନମାନଙ୍କରେ ନିଜର ଧର୍ମମତ ପ୍ରଚାର କରି ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 527 ବା ମତାନ୍ତର 468ରେ 72 ବର୍ଷ ବୟସରେ ବିହାରର ପାବାଠାରେ ମୃତ୍ୟୁବରଣ କରିଥିଲେ। ଏହା ସହିତ ଏକ ଦିବ୍ୟ ଜୀବନର ଅବସାନ ଘଟିଥିଲା ଏବଂ ତାଙ୍କର ଧର୍ମବାଣୀ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ସେ ଧର୍ମବାଣୀରେ ତ୍ରିରତ୍ନ, ପଞ୍ଚମହାବ୍ରତ, ଯେଉଁଟା ଆମର ପାର୍ଶ୍ୱନାଥଙ୍କର ଚତୁର୍ଯାମ ଧର୍ମରେ ଥିଲା, ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ, ଜୈନ ଧର୍ମର ମହାବୀରଙ୍କ ବାଣୀରେ ପଞ୍ଚମହାବ୍ରତରେ ବ୍ରହ୍ମଚର୍ଯ୍ୟକୁ ଆଡ଼୍ କରିଦିଆଗଲା। ସତ୍ୟ, ଅହିଂସା, ଆସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଏହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।